ସତ ହେବ କି ଏଲିଏନ୍ସ ଆଟାକ୍, କଣ ହେବ ପୃଥିବୀର ଅବସ୍ଥା, ପୃଥିବୀକୁ ବଞ୍ଚାଇବ କିଏ? ଆମେରିକାର ପ୍ରତିରକ୍ଷା ବିଭାଗ ପାଇଁ ସମ୍ଭବ ନୁହେଁ ଏଲିଏନ୍ସ ଆଟାକ୍, ଯାହା କେବଳ ହଲିଉଡ୍ ଚଳଚ୍ଚିତ୍ରରେ ହିଁ ଦେଖିବାକୁ ମିଳୁଥିଲା, ତାହା ବହୁ ଶୀଘ୍ର ସତ ହୋଇପାରେ, ଏପରି କିଛି ଆଶଙ୍କା କରିଛି ଆମେରିକା ପ୍ରତିରକ୍ଷା ବିଭାଗ ଡିଓଡି। ଆଉ ଏମିତି ଆକ୍ରମଣରେ କ'ଣ ହେବ ପୃଥିବୀର ଅବସ୍ଥା? ଯଦି ଏଲିଏନ୍ସ ମାନେ ପ୍ରକୃତରେ ମଣିଷଙ୍କ ଉପରେ ଆକ୍ରମଣ କରନ୍ତି ତେବେ କ'ଣ ହେବ? ଏଲିଏନ୍ସଙ୍କ ସହ ଯୁଦ୍ଧ କରି ପୃଥିବୀକୁ ବଞ୍ଚାଇବା କ'ଣ କେବେ ସମ୍ଭବ ହୋଇପାରିବ କି? ନା, ଏପରି ହେବା ସହଜ ନୁହେଁ ବୋଲି ସନ୍ଦେହ କରିଛି ଡିଓଡି। ନିକଟରେ ଆମେରିକାର ପ୍ରତିରକ୍ଷା ବିଭାଗ ଡିଓଡି ଏକ ବିବୃତ୍ତିରେ ଏହା ସ୍ପଷ୍ଟ କରିଛି, ଏଭଳି ଆକ୍ରମଣରୁ ପୃଥିବୀକୁ ରକ୍ଷା କରାଯାଇ ପାରିବ କି ନାହିଁ ତାହା ଅଜଣା। ୟୁଏଫଓ ବିଷୟରେ ପୂର୍ବରୁ ଅନେକ ଥର ଜଣାପଡ଼ିଛି ଏବଂ ଆମେରିକାର ଅନେକ ସ୍ଥାନରେ ୟୁଏଫଓ ଦେଖା ମଧ୍ୟ ଦେଇଛି। ଏହାର ସତ୍ୟାସତ୍ୟକୁ ନେଇ ଅନେକ ଅନୁସନ୍ଧାନ ମଧ୍ୟ ଜାରି ରହିଛି ଏବଂ ପ୍ରକୃତରେ ଏକ୍ସଟ୍ରା ଟେରିଷ୍ଟ୍ରିଆଲ ଦୁନିଆ ଅଛି ଏବଂ ଏଠାରେ ରହୁଥିବା ଜୀବମାନେ ଏଲିଏନ୍ସ ବୋଲି ସ୍ପଷ୍ଟ ହୋଇସାରିଛି। ଆମେରିକାରେ ଏବଂ ବିଶ୍ୱର ଅନେକ ରାଷ୍ଟ୍ର ଏଲିଏନ୍ସ ଅନୁସନ୍ଧାନକାରୀ ଏବଂ ବୈଜ୍ଞାନିକମାନେ ଏଲିଏନ୍ସ ଏବଂ ପୃଥିବୀ ସହିତ ସେମାନଙ୍କର ସମ୍ପର୍କକୁ ନେଇ ଗବେଷଣା ଜାରି ରଖିଛନ୍ତି। ତେବେ ଏଲିଏନ୍ସ ମାନେ ପୃଥିବୀ ପାଇଁ ହୁଏତ କେବେ ବିପଦ ସୃଷ୍ଟି କରିପାରନ୍ତି, ଏହାକୁ ଆଖିରେ ରଖି ଆମେରିକା ପ୍ରତିରକ୍ଷା ବିଭାଗ ପେଣ୍ଟାଗନ୍ ଜୁଲାଇ 22ରେ ଏଲିଏନ୍ସ ମୁକାବିଲା ପାଇଁ ଅଲ୍ ଡୋମେନ୍ ଅନୋମାଲି ରିଜଲ୍ୟୁସନ୍ ଅଫିସ୍ ଗଠନ କରିଥିଲା। କିନ୍ତୁ ବର୍ତ୍ତମାନ ପୂର୍ବରୁ ୟୁଏଫଓ ଭାବରେ ଜଣାଶୁଣା ଅଜ୍ଞାତ ଆନୋମର୍ଫିକ୍ ଫେନୋମେନାର ସମ୍ଭାବ୍ୟ ଆଟାକ୍ର ମୁକାବିଲା ପାଇଁ ଆମେରିକା ସୈନ୍ୟମାନଙ୍କର କ୍ଷମତା ନାହିଁ ବୋଲି ଡିଓଡି ପକ୍ଷରୁ କୁହାଯାଇଛି। ତେବେ ଏଲିଏନ୍ସ ଆଟାକ୍କୁ ଏବେ ମିଥ୍ ଭାବରେ ଆକଳନ କରାଯାଉଥିବା ବେଳେ ଯଦି ଏହା ସତ ହୁଏ ତେବେ ପୃଥିବୀକୁ ଏପରି ସମ୍ଭାବ୍ୟ ଆକ୍ରମଣ କବଳରୁ କିପରି ରକ୍ଷା କରାଯାଇପାରିବ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।